स्वागत जनवाक चाहिए आज परवर्ती डुएट परफॉर्मेंस सेमीफाइनल राउंड रे सस्मिता एवं मीरा रानी मैडम को ସମସ୍ତଙ୍କର ଆଜି ଟ୍ରାକ୍ର ଚଏସ୍ଟା ଏତେ ବଢ଼ିଆ ହେଇଛି ଆଉ ଏତେ ବେଟର୍ ୱେରେ ହେଇଛି କି ସବୁ ପରଫର୍ମାନ୍ସ ଗୁଡ଼ାକୁ ହିଁ ଆମେ ଆଜି ଏନ୍ଜୟ କରୁଛୁ ଲାଗୁଛି ଆଜି ସେମିଫାଇନାଲ୍ ଚାଲିଛି ବୋଲି ଥ୍ୟାଙ୍କ ୟୁ ଜଜେସ୍ ମାନଙ୍କ ପାଖକୁ ଆସିବାକୁ ଚାହିଁବି ଲୋପିତା ମ୍ୟାଡ଼ାମ୍ ଆକ୍ଚୁଆଲି ମୁଁ ହେଡ଼ଫୋନ୍ଟା ବି ଖୋଲିବାର ଭୁଲି ଯାଇଛି ମାନେ ସେ ଗୀତ ଭିତରେ ଏତେ ସେ ୱାର୍ଡ଼ସ୍ ଭିତରେ ଯେଉଁ ଶବ୍ଦ ଲେଖିଛନ୍ତି ଅରୁଣ ବାବୁ ମୁଁ ସେ ଗୀତ ଭିତରେ ଏତେ ହଜିଯାଇଥିଲି ଯେ ହେଡ଼ଫୋନ୍ଟା ବି ବାହାର କରିବାକୁ ଇଚ୍ଛା ହେଉନଥିଲା ମାନେ ଏତେ ସୁନ୍ଦର ଶବ୍ଦ ଆପଣ ଆଇନା ଭାଙ୍ଗିଗଲେ ଶବ୍ଦ ହୁଏ ଆଉ ହୃଦୟ ଭାଙ୍ଗିଲେ ଶବ୍ଦ ହୁଏ ନା କି ସୁନ୍ଦର ମେଟାଫର୍ସ ୟୁଜ୍ କରିଛନ୍ତି ଆପଣ ତେଣୁ ମୁଁ ସେ ଭିତରେ ପଶିଯାଇଥିଲି ଆଣ୍ଡ ସସ୍ମିତା ଦିସ୍ ଇଜ୍ ୟୋର୍ ଫାର୍ଷ୍ଟ ଏଣ୍ଟ୍ରି ହଁ ତ ଗଳାଟା ବହୁତ ବଢ଼ିଆ ଦମଦାର ଲାଗିଲା
ଆଉ ଏ ଗୀତଟାକୁ ବହୁତ ସୁନ୍ଦର ମାନେ ପ୍ରକାଶ କରିକି ଫିଲିଙ୍ଗସ୍ ଦେଇକି ଗାଇଲେ, ଦୁଇ ଜଣ ଯାକ ଗାଇଛନ୍ତି, ବହୁତ ବଢିଆ ଗାଇଲେ। ଥ୍ୟାଙ୍କ ୟୁ ମ୍ୟାଡମ୍। ହଁ, ସେଇଥିପାଇଁ ଆମେ ଟିକେ ଭାବ ବିଭୋଳ ହେଇଗଲୁ, ମୁଁ ଏସ୍ପେଶିଆଲି। ଆଣ୍ଡ ମୁଁ କହିବି ଫୁଲ୍ ମାର୍କସ୍, ବହୁତ ବଢିଆ ଗାଇଲେ, ଏନ୍ଜୟ କଲି, ତେଣୁ ଅତି ଉତ୍ତମ। ଥ୍ୟାଙ୍କ ୟୁ ମ୍ୟାଡମ୍। ଅରୁଣ ଭାଇ, ଆପଣଙ୍କର ଲେଖା ଏତେ ବଢ଼ିଆ, ପରଫର୍ମାନ୍ସ, ଆଉ ଏ ଗୀତଟା ତ ମାନେ ସିଦ୍ଧାର୍ଥ, ମୁଁ ଯେତିକିଟା ରିଆଲିଟି ଶୋ କଲି, ସବୁ ରିଆଲିଟି ଶୋରେ କେଉଁଠି ନା କେଉଁଠି ଏ ଗୀତଟା ଯେମିତି ହେଲେ କେଉଁ ନା କେଉଁ ଏପିସୋଡ଼ରେ ଥିବ। ହଁ, ବିକାଶ ଦାସଙ୍କ କମ୍ପୋଜିସନ୍, ଆଜ୍ଞା, ମୋତେ ତ ବହୁତ ଭଲ ଲାଗିଲା, ବହୁତ ଦିନ ହେଲା ସେ ଗୀତ ଶୁଣିନଥିଲି ଆକ୍ଚୁଆଲି, ଏ ଗୀତଟା ଆଉ ଥରେ ଶୁଣିଲି, ପୁଣି ଅପାଙ୍କ ପାଖରେ ଶୁଣିଲି, ଅପା ମୋତେ କହୁଥିଲେ ଭଲ ଲାଗୁଛି ବୋଲି, ମୋତେ ବି ଟିକେ ଖୁସି ଲାଗୁଥିଲା, ଯାହା ହଉ ଅପାଙ୍କୁ ବି ଭଲ ଲାଗିଛି, ଭାଇନାଙ୍କୁ ଭଲ ଲାଗିଥିବ ନିହାତି ଭାବରେ, ବହୁତ ବଢ଼ିଆ ଗାଇଲେ, ଅଲ୍ ଦ ବେଷ୍ଟ। ଥ୍ୟାଙ୍କ ୟୁ। ଥ୍ୟାଙ୍କ ୟୁ ସାର୍। ଥ୍ୟାଙ୍କ ୟୁ ସାର୍। ମୋଷ୍ଟଲି ଏଇ ଗୀତର ସ୍ପେଶାଲିଟି ହେଉଛି ଯେ ବିକାଶ ଭାଇଙ୍କ କମ୍ପୋଜିସନ୍, ଅରୁଣ ବାବୁଙ୍କ ଲେଖା, ଆଣ୍ଡ ଦାଟ୍ ଟୁ ଟପ୍ ଅଫ୍ ଇଟ୍ ଯେଉଁ ଆରେଞ୍ଜମେଣ୍ଟ, ଆଉ ଯେଉଁ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ହେଉଛି ସମ୍ପୂର୍ଣ୍ଣ ଭିନ୍ନ ଥିଲା, ଡିଫରେଣ୍ଟ ଥିଲା, ଯଦି କାନକୁ ଆଉ ଥରେ ମାର୍କ କରିବେ। ଆଉ ମୁଁ ଶୁଣୁ ଶୁଣୁ ମୁଁ କହିଲି ଅରୁଣ କେଟା ନିଶ୍ଚୟ ଚେଲା, ଚେନ୍ନାଇର ଯିଏ ଆରେଞ୍ଜର, ଆମ ବହୁତ ସିନେମାର ସିଏ ମୋଷ୍ଟଲି ବ୍ୟାକ୍ଗ୍ରାଉଣ୍ଡ ମ୍ୟୁଜିକ୍ କରନ୍ତି, ମୋତେ ଲାଗିଲା, ଫିଲ୍ ଲାଗିଲା। ନାଇଁ, ଏଇଟା ହେଉଛି ଚେଲା ବାବୁ କରିଛନ୍ତି ଚେନ୍ନାଇର, କିଛି ଗୀତ ଆମେ ଚେନ୍ନାଇରେ ଆରେଞ୍ଜମେଣ୍ଟ କରାଇଥିଲୁ, ବହୁତ ବହୁତ ଖର୍ଚ୍ଚ ହୋଇଛି ଏ ଗୀତରେ, ଏ ଗୀତ ଏଠି ଓଡ଼ିଶାରେ ହେଇନାହିଁ ଆରେଞ୍ଜମେଣ୍ଟ। ଯିଏକି ଚେନ୍ନାଇର ଫିଲ୍ମ ପାଇଁ ବିଜିଏମ୍ କରନ୍ତି, ଗୀତ କରନ୍ତି, ସିଏ ଏ ଗୀତଟିକୁ ଆରେଞ୍ଜମେଣ୍ଟ କରିଛନ୍ତି ମିଷ୍ଟର ଚେଲା। ତା'ର ସେକେଣ୍ଡ ଇଣ୍ଟରଲୁଡ଼, ସେକେଣ୍ଡ ଇଣ୍ଟରଲୁଡ଼ କମ୍ପ୍ଲିଟ, ତା ଭିତରେ ଷ୍ଟେ ଅଛି, ମାନେ ଅଲଗା, ମାନେ ସେ ଆରେଞ୍ଜମେଣ୍ଟ ମିଳିବା ବହୁତ କଷ୍ଟ ଆକ୍ଚୁଆଲି। ତେଣୁ ବହୁତ ବଢ଼ିଆ ଗୀତ, ବହୁତ ବଢ଼ିଆ କମ୍ପୋଜିସନ୍, ଏଭଳିଆ ଗୀତଟି ଆପଣମାନେ ଟ୍ରାଏ କରିଛନ୍ତି, ଗାଇଛନ୍ତି ଭାଇନା। ହଁ, ନାଇଁ ଆକ୍ଚୁଆଲି ମାହୋଲଟା ବଦଳିଗଲା, ଡୁଏଟ୍ର ସମୟରେ ହାଲକା ଫୁଲକା ଗୀତକୁ ଡୁଏଟ୍ କରାଯାଏ, ପ୍ଲସ୍ ଆମର ଯେଉଁ ଡୁଏଟ୍ର କନଭେନ୍ସନାଲ ଯେଉଁ କନସେପ୍ଟ ଅଛି, ମାନେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ୱାର୍ଡ଼ସ୍, ମେଲ୍ ଫିମେଲ୍ ମେଲ୍ ଫିମେଲ୍, ଅବିକା ଆମେ ସେ ଧାରାରୁ ବାହାରି ଚାଲିଯାଇଛୁ, ଆମେ ଯେକୌଣସି ଗୀତକୁ ଡୁଏଟ୍ କରିଦେଉଛୁ, ଏଇଟା ଆମର ଫର୍ମାଟ୍, ଡୁଏଟ୍ ଫର୍ମାଟ୍ର ଗୀତ ନୁହଁ, ଏବଂ ଗୀତର ଗୋଟେ ଅଲଗା ଆନନ୍ଦ ବି ଆମେ ପାଉଛୁ। ଆଉ ଏ ଗୀତକୁ ମାନେ ଯେମିତି କେମିତି ପୋଷ୍ଟମର୍ଟମ୍ କଲା ଭଳିଆ, ମାନେ ସ୍ୱରର ପୋଷ୍ଟମର୍ଟମ୍ ହେଉଛି, ଭଏସ୍ର ପୋଷ୍ଟମର୍ଟମ୍ ହେଉଛି, ଆଉ ଡିଫରେଣ୍ଟ ଲାଗୁଛି, ବଢ଼ିଆ ଲାଗୁଛି। ଏନିୱେ, ଦିସ୍ ଇଜ୍ ଅଲ୍ସୋ ଏ ଭେରି ଗୁଡ୍ ଆକ୍ସନ୍ ଫର୍ ବୋଥ୍ ଅଫ୍ ୟୁ। ଆଉ ଖାସ୍ କରିକିରି ମୁଁ ସସ୍ମିତା ଗୁରୁଙ୍କ ଉପରେ କହିବି ନାହିଁ, କାରଣ ସସ୍ମିତା ଗୁରୁ ହାଜ୍ ପ୍ରୁଭ୍ଡ ସି ସେ ଭଲ, ତାଙ୍କ ସିଙ୍ଗିଂର ଆବିଲିଟି ଅଛି, ବଟ୍ ମୀରା ମ୍ୟାଡ଼ାମ୍ ହେଉଛନ୍ତି ସରପ୍ରାଇଜ୍ ଏଲିମେଣ୍ଟ ଏଇ ସେକ୍ସନ୍ରେ, ଏଇ ଡୁଏଟ୍ରେ, ସି ଇଜ୍ ଅ ସରପ୍ରାଇଜ୍। କମ୍ପ୍ଲିଟଲି ଡିଫରେଣ୍ଟ। ବହୁତ ବହୁତ ଧନ୍ୟବାଦ, ତେଣୁ ଆପଣ ଦୁଇ ଜଣଙ୍କୁ ଆମ ତରଫରୁ ବହୁତ ବହୁତ ଅଭିନନ୍ଦନ, ଆପଣଙ୍କ ସୋଲୋ ପାଇଁ ରେଡ଼ି ହେଇଯାଅ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ ସୋ ମଚ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ, ଭରପୁର ମନୋରଞ୍ଜନ ପାଇଁ This TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 ko aaj hi visit karantu। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।